Bapak,
ପଡିଆ କହୁଛି କଲଲ ଦବୁନା ଏ ଦବୁନା ତତେ କଣ କିଛି ଶୁଭୁନି ଏଇ ସମୟ ସାଙ୍ଗେ ସାଙ୍ଗେ ଦବୁଲେ ନାହିଁ କଲାନି ପ୍ରଭୁଙ୍କର କଥା ନା ନାହିଁ କରିପାରିବ ତାହେଲେ ଜାଣିଲ ମୋ ଜୀବନ କାଳ ଭିତରେ ଏତେ ପୁରୁଷ ଗଲେ ଯଦି ମୋ ପାଖରେ ତୁ ରହିବୁ ତାହେଲେ ଆଜି କଣ ହଉଛି ତତେ କହି ଏଇ ସମୟରେ ସାଙ୍ଗେ ସାଙ୍ଗେ ସେଦିନ ଯମୁନା କହିଦେଲା ଆଜି ନନ୍ଦୀ ଘୋଷର ପଦଳନ ତାଳ ଭଦ୍ର ଥରକେ ଛିଡ଼ା ହେଇଛି ବଡ଼ ଦାଣ୍ଡରେ କଣ ତ କାହିଁକି କହୁଛ କଥା ନା ସେଇ କଥା କହୁନୁ ମୋତେ ସୁବିଧାଣୀ ପରା ସଦନୀର ସୁବିଧାଣୀ ଫଳ କୀର୍ତ୍ତନକୁ ଅଲଗା ସ୍ୱର ଦେବା ସୁନ୍ଦର ଲାଗିବ କୀର୍ତ୍ତନ ସ୍ୱର ପଳାଇଲେ ସଦନୀର ସୁଭିଲାଣୀ ଚେଷ୍ଟା କରନ୍ତୁ ଗୋଟେ କାମ ହୁଅନ୍ତା କଣ ହୁଅନ୍ତା ଘରେ ମୋତେ କୁଣ୍ଡେଇ ଦେ।